ଆଜି ଆମେ ଶିଖିବା ସ୍ଥାନାଙ୍କ ପଦ୍ଧତିର ପରିଚୟ ଏବଂ ରୈକ୍ଷିକ ଲେଖଚିତ୍ର ଏଇ ଥାକରେ ବହୁତ ଡବା ଅଛି କ'ଣ ତୁମେ ଏହି ଡବାର ସ୍ଥାନ କହିପାରିବ ଭାବ ଭାବ ଚାଲ ମୁଁ କହୁଛି ଏଇ ଡବାର ସ୍ଥାନ କହିବା ପାଇଁ ଆମକୁ ପଙ୍କତିର ସଂଖ୍ୟା ତଥା ସ୍ତମ୍ଭର ସଂଖ୍ୟା ଜାଣିବା ଆବଶ୍ୟକ ଯଦି ଆମେ ଆରମ୍ଭ ଏହି କୋଣରୁ ଶୂନରୁ କରିବା ତେବେ ଆମେ ପଙ୍କକ୍ତିଗୁଡ଼ିକ ସଂଖ୍ୟା ଏହିପରି ଦେଇପାରିବା ଏହିପରି ଆମେ ସ୍ତମ୍ଭଗୁଡ଼ିକୁ ଏହିପରି ସଂଖ୍ୟା ଦେଇପାରିବା ଏବେ ଆମେ କହିପାରିବା ଯେ ଖୋଜୁଥିବା ଡବାଟି ଦ୍ୱିତୀୟ ସ୍ତମ୍ଭ ଓ ତୃତୀୟ ପଙ୍କକ୍ତିରେ ଅଛି କୌଣସି ପୃଷ୍ଠରେ ସ୍ଥାନ ନିର୍ଦ୍ଧାରିତ କରିବାର ଏହି ବୁଝାମଣାକୁ ଆମକୁ କେତେକ ସ୍ଥିତିରେ ସହାୟତା କରିଥାଏ ଯେମିତିକି ଥିଏଟରରେ ସିଟ୍ର ସଠିକ୍ ସ୍ଥାନ ଜାଣିବା ପାଇଁ କୌଣସି ବିଲ୍ଡିଂରେ ନିଜ ଘରର ସଠିକ୍ ସ୍ଥାନ କହିବା ପାଇଁ ପୁସ୍ତକାଳୟରେ ବହିର ସଠିକ୍ ସ୍ଥାନ କହିବା ପାଇଁ ଇତ୍ୟାଦି ଏହି ସମସ୍ତ ସ୍ଥିତିଗୁଡ଼ିକରେ ଆମେ ଜାଣ ଅଜାଣତରେ ଆମେ ସ୍ଥାନାଙ୍କ ପଦ୍ଧତି ବା କୋର୍ଡିନେଟ୍ ସିଷ୍ଟମ୍ର ପ୍ରୟୋଗ କରିଥାଉ ସଂଖ୍ୟା ସମୂହରୁ କୌଣସି ସ୍ଥାନ ବ୍ୟକ୍ତ କରିବାର ପଦ୍ଧତିକୁ ସ୍ଥାନାଙ୍କ ପଦ୍ଧତି କୁହାଯାଏ ଏହି ପଦ୍ଧତି ସହାୟତାରେ ଆମେ କୌଣସି ପୃଷ୍ଠରେ ଅବସ୍ଥିତ ବିନ୍ଦୁର ସ୍ଥିତି ବା ପୋଜିସନ୍ ନିର୍ଦ୍ଧାରିତ କରିପାରିବା ଉଦାହରଣ ପାଇଁ ଏଠାରେ ଏକ ଲେଖଚିତ୍ର କାଗଜ ଅଛି ଯେଉଁଥିରେ ଏକ୍ସ ଅକ୍ଷ ଏବଂ ୱାଇ ଅକ୍ଷ ଦର୍ଶାଯାଇଛି ସେଗୁଡ଼ିକ ପରସ୍ପର ଉପରେ ଲମ୍ବ ପ୍ରପେଣ୍ଡିକୁଲାର୍ ଅଟନ୍ତି ଏହାର ପ୍ରତିଚ୍ଛେଦନ ବିନ୍ଦୁକୁ ଆମେ ମୂଳ ବିନ୍ଦୁ ବା ଅରିଜିନ୍ କହିଥାଉ ମୂଳ ବିନ୍ଦୁକୁ ଶୂନ ମାନି ଆମେ ଏକ୍ ଅକ୍ଷ ଏବଂ ୱାଇ ଅକ୍ଷ ଉପରେ ସଂଖ୍ୟା ଦର୍ଶାଇଥାଉ ଯଦି ଆମେ ଲେଖଚିତ୍ର ଉପରେ ଏକ ବିନ୍ଦୁ ଏ ନେବା ତେବେ ଆମେ କହିପାରିବା ଯେ ଏହାର ସ୍ଥାନ ଏକ୍ସ ଅକ୍ଷର ସଂଖ୍ୟା ଦୁଇ ଏବଂ ୱାଇ ଅକ୍ଷର ସଂଖ୍ୟା ତିନିରୁ ପ୍ରସ୍ତୁତ ହେଉଛି ସ୍ଥାନାଙ୍କ ପଦ୍ଧତି ଅନୁସାରେ ଏହି ବିନ୍ଦୁ ଏର ସ୍ଥାନ ଦୁଇ ତିନି ଆମେ ଏହିପରି ଦର୍ଶାଇଥାଉ ଆମେ କହିଥାଉ ଯେ ଦୁଇ ତିନି ବିନ୍ଦୁ ଏର ସ୍ଥାନାଙ୍କ କୋର୍ଡିନେଟସ୍ ଅଟେ ଏଥିରେ ଦୁଇ ବିନ୍ଦୁ ଏ ର ଏକ୍ସ ସ୍ଥାନାଙ୍କ ତଥା ତିନି ବିନ୍ଦୁର ଏ ର ୱାଇ ସ୍ଥାନାଙ୍କ ଅଟେ ଏହିପରି ଲେଖଚିତ୍ରରେ କୌଣସି ବିନ୍ଦୁ ପିର ସ୍ଥାନ ଏକ୍ସ ସ୍ଥାନାଙ୍କ ଏବଂ ୱାଇର ସ୍ଥାନଙ୍କ ସହାୟତାରେ ଏକ୍ସ ୱାଇ ଏହିପରି ବ୍ୟକ୍ତ କରାଯାଇପାରେ ଯଦି ଆମକୁ କୌଣସି ବିନ୍ଦୁର ସ୍ଥାନାଙ୍କ ଦିଆଯାଇଥାଏ ତେବେ ଆମେ ଏହାର ସହାୟତାରେ ଏହି ବିନ୍ଦୁର ପୃଷ୍ଠରେ ସ୍ଥିତି ନିର୍ଦ୍ଧାରିତ କରିବା ପାଇଁ ଏହି ପ୍ରକ୍ରିୟାକୁ ସେହି ବିନ୍ଦୁର ଆଲେଖନ କରିବା କୁହାଯାଏ ଏଠାରେ କିଛି ବିନ୍ଦୁ ତଥା ତାର ସ୍ଥାନାଙ୍କ ଦିଆଯାଇଛି ତୁମେ ସେହି ସ୍ଥାନାଙ୍କ ପଦ୍ଧତି ସହାୟତାରେ ସେଗୁଡ଼ିକର ଲେଖଚିତ୍ର ତିଆରି କରିପାରିବ କି ଭିଡ଼ିଓକୁ ବିରୋଧ କରି ପ୍ରୟାସ କର ଚାଲ ମୁଁ କହୁଛି ଆମେ ଦେଖୁଛୁ ଯେ ବିନ୍ଦୁ ଏର ଏକ ସ୍ଥାନାଙ୍କ ଏକ ଅଟେ ଯାହା ଆମକୁ କହିଥାଏ କି ଆମକୁ ମୂଳ ବିନ୍ଦୁରୁ ଏକ ଏକକ ଦକ୍ଷିଣ ଆଡ଼କୁ ଚାଲିବାକୁ ହେବ ଯେହେତୁ ୱାଇ ସ୍ଥାନଙ୍କ ଦୁଇ ଅଟେ ତେଣୁ ଏବେ ଆମକୁ ଦୁଇ ଏକକ ଉପରକୁ ଚାଲିବାକୁ ହେବ ପ୍ରାପ୍ତ ସ୍ଥାନରେ ଆମେ ବିନ୍ଦୁ ଏ ଅଙ୍କିତ କରିବା ଏହିପରି ତୁମେ ବିନ୍ଦୁର ବିର ସ୍ଥାନ ଜାଣିପାରିବ କି ପ୍ରୟାସ କର ବିଲକୁଲ ଠିକ୍ ବି ର ସ୍ଥାନ ଏକ ସ୍ଥାନାଙ୍କ ଦୁଇ ଏବଂ ୱାଇ ସ୍ଥାନଙ୍କ ଚାରିରୁ ବାହାର କରାଯାଇପାରେ ଏହିପରି ଆମେ ବିନ୍ଦୁ ସି ଏବଂ ବିନ୍ଦୁ ଡିର ସ୍ଥାନ ଏହି ପ୍ରକାର ଦର୍ଶାଇ ପାରିବା ଚାଲ ଏହି ସମସ୍ତ ବିନ୍ଦୁଗୁଡ଼ିକୁ ରେଖାଖଣ୍ଡ ଦ୍ୱାରା ଯୋଡ଼ିବା ତମେ ଦେଖିପାରୁଛ ଯେ ରେଖାଖଣ୍ଡ ଏ ବି ବି ସି ଓ ସିଡ଼ି ଗୋଟିଏ ରେଖାରେ ଅବସ୍ଥିତ ଏହିପରି ଯଦି କୌଣସି ଲେଖଚିତ୍ରରେ ସମସ୍ତ ରେଖାଖଣ୍ଡ ଏକ ରେଖାର ଅଂଶ ହୁଅନ୍ତି ବା ଗୋଟିଏ ହିଁ ରେଖାରେ ଥାନ୍ତି ତେବେ ଏହିପରି ଲେଖଚିତ୍ରକୁ ଏକ ରୈକ୍ଷିକ ଲେଖାଚିତ୍ର ବା ଲିନିୟର ଗ୍ରାଫ କୁହାଯାଏ ଆଗାମୀ ଭିଡ଼ିଓରେ କିଛି ଉଦାହରଣ ଦ୍ୱାରା ଏହାକୁ ଆମେ ଆହୁରି ଭଲ ଭାବେ ଜାଣିବା ଆଜି ଆମେ ଶିଖିଲେ ସ୍ଥାନଙ୍କ ପଦ୍ଧତିର ପରିଚୟ ଏବଂ ରେ ଲେଖଚିତ୍ର ଆଗାମୀ ଭିଡ଼ିଓରେ ଦେଖିବା ଏହା ସହ ଜଡ଼ିତ କିଛି ମଜାଳିଆ ଉଦାହରଣ